ଏହି ଗଛର ନାମ ଅଟେ ଅରଖ ଗଛ। ଏହି ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଲେଖାଯାଇଛି, ଏହି ଗଛର ଗୋଟିଏ ଫୁଲ ଯଦି ଶିବଙ୍କୁ ଚଢାଇ ମନୋକାମନା କରନ୍ତି ତେବେ ସେହି ମନୋକାମନା ପୂରଣ ହୋଇଥାଏ। ରାବଣ ବିଷୟରେ ଆପଣ ତ ଜାଣିଥିବେ। ରାବଣ ଏହି ଗଛକୁ ସର୍ବଦା ତା ମହଲରେ ରଖିଥିଲା। ଭଗବାନ ଶିବଙ୍କୁ ରାବଣ ପୂଜା କରୁଥିବା ବେଳେ ଏହି ଗଛର ଗୋଟିଏ ଫୁଲ ସେ ନିଶ୍ଚୟ ଭଗବାନଙ୍କୁ ଦେଉଥିଲା ଏବଂ ତାଙ୍କର ମନୋକାମନା ବି ପୂରଣ ହେଉଥିଲା। ଏହି ଗଛ ଏତେ ଶକ୍ତିଶାଳୀ ଅଟେ ଯେ କୌଣସି ନିଧନୀକୁ ବି ଧନୀ କରିଦେଇପାରେ, କୌଣସି ଗରିବକୁ ବି କୋଟିପତି କରିଦେଇପାରେ। କୌଣସି ବ୍ୟକ୍ତିଙ୍କ ଜୀବନରେ ଯଦି ପଇସା ଆସିବା ମାର୍ଗ ବନ୍ଦ ହୋଇଛି ସେହି ମାର୍ଗକୁ ଖୋଲି ଦେଇପାରେ। ସେଥିପାଇଁ କାହା ଘର ଦ୍ୱାର ମୁହଁରେ ଯଦି ଅରଖ ଗଛ ଉଠେ ତେବେ ଲୋକେ କୁହନ୍ତି ତୁମ ଘରକୁ ଧନ ଆସିବା ଆରମ୍ଭ ହୋଇଗଲା। ଏହି ଗଛର କାମ ହେଲା ରୋଗୀଙ୍କର ରୋଗକୁ ଠିକ କରିବା ଏବଂ ଗରିବଙ୍କୁ ଧନୀ କରିବା। ଆୟୁର୍ବେଦିକ ଶାସ୍ତ୍ର ଏହି ଗଛକୁ ଏକ ଉତ୍ତମ ଗଛ ବୋଲି ମାନା ଯାଇଥାଏ। କେତେ କେତେ ବଡ ରୋଗକୁ ବି ଏହି ଗଛର ପ୍ରୟୋଗ କରି ଠିକ କରାଯାଇପାରିବ। ଏହି ଗଛରେ କେତେ ଦେବୀ ଦେବତା ବାସ କରନ୍ତି। ଯଦି ଏହି ଗଛର ଚେରକୁ ଠିକ ଭାବରେ ପ୍ରୟୋଗ କରିପାରିବେ ତେବେ ଗରିବତା ଗୋଟିଏ ଚୁଟକିରେ ଦୂର ହୋଇପାରିବ। ଏହି ଗଛର ଫୁଲ ଆଉ ମୂଳକୁ ବାସ୍ତୁ ଗୁଣ ଅନୁସାରେ ବ୍ୟବହାର କରାଯାଏ। ପ୍ରଥମେ ତାର ଚେରର ପ୍ରୟୋଗ ବିଷୟରେ ଜାଣିବା। ଯଦି ଆପଣଙ୍କ ଘରେ କଳି ଝଗଡା ହେଉଛି କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଡୁନାହିଁ କି ତୁମ ଘର ଉପରେ କଳା ଯାଦୁ ହୋଇଛି ତେବେ ଅରଖ ଗଛକୁ ଯେଉଁଠି ଦେଖିବେ ଉପାଡ଼ିକି ନେଇ ଆସିବେ। ତାପରେ ଅରଖର ଚେରକୁ ଗୋଟିଏ ଲାଲ କପଡାରେ ବାନ୍ଧି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ପଳାଇ ଯାଇଥାଏ, ଘରୁ କଳି ଝଗଡା ଦୂର ହୋଇଯାଇଥାଏ। ଯଦି ଆପଣ ନୂଆ ବ୍ୟବସାୟ କରିବାକୁ ଯାଉଛନ୍ତି ଆଉ ଚାହୁଁଛନ୍ତି ଯେ ସେହି ବେପାର ଘୋଡା ପରି ଦୌଡୁ ତେବେ ସେଥିପାଇଁ ଗୋଟିଏ ଅରଖ ଗଛ ଆଣି ବୁଧବାର ଦିନ ଗୋଟିଏ ହଳଦିଆ କୁଣ୍ଡରେ ଲଗାନ୍ତୁ। ସେହି ଅରଖ ଗଛ ମୂଳରେ 11 ବୁଧବାର ସନ୍ଧ୍ୟାରେ ଘିଅ ଦୀପ ଜାଳନ୍ତୁ। ପ୍ରଭୁ ଗଣେଶଙ୍କୁ ସ୍ମରଣ କରି ଦେଖିବେ ଆପଣ ମାଟିକୁ ଛୁଇଁଲା ମାତ୍ରେ ତାହା ସୁନା ହୋଇଯିବ। ଯଦି ଆପଣ ଶିବଙ୍କ କୃପା ପାଇବାକୁ ଚାହୁଁଛନ୍ତି ତେବେ ସୋମବାର ଦିନ ଗୋଟିଏ ଅରଖ ଫୁଲ ନେଇ ଗୋଟିଏ ଲୋଟା ପାଣି ନେଇ ଶିବ ମନ୍ଦିରକୁ ଯାଇ ଅର୍ପଣ କରନ୍ତୁ ଆଉ 501 ଥର ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଭୋଳାନାଥ ଏପରି ଦୟା କରିବେ କେବେ ବି ଧନର ଅଭାବ ହେବ ନାହିଁ। ଆପଣ ଜାଣିଥିବେ ରାବଣ ତାର ସବୁ ମନସ୍କାମନା ପୂରଣ ପାଇଁ ତା ମହଲରେ ଅରଖ ଫୁଲର ଗଛ ଲଗାଇଥିଲା ଆଉ ପ୍ରତ୍ୟେକ ଦିନ ସେ ଶିବଙ୍କୁ ଚଢାଉଥିଲା। ଯଦି ଆପଣଙ୍କ ଘରେ କେହି ବେମାରରେ ପଡିଛନ୍ତି ଆଉ ତାଙ୍କ ବେମାର ଛାଡିକି ଯାଉନାହିଁ ଆଉ ଆପଣଙ୍କୁ ଲାଗୁଛି ତାଙ୍କ ଉପରେ ଯାଦୁ ଟୁନା ହୋଇଛି ତେବେ ଅରଖ ଗଛର ଗୋଟିଏ ଫୁଲ ନେଇ ତା ଚାରିପଟେ 7 ଥର ବୁଲାଇ ଆଣି କୌଣସି ନଦୀ ଜଳରେ ସେହି ଫୁଲକୁ ଭସାଇ ଦିଅନ୍ତୁ। ଦେଖିବେ ତା ଉପରେ ଥିବା ନକାରାତ୍ମକ ଶକ୍ତି ଏବଂ ରୋଗ ବ୍ୟାଧି ସବୁ ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।